ଜୟ ସୀତାରାମ। ସାଙ୍ଗମାନେ ଦେଖ, ଆଜି ସକାଳୁ ଇଚ୍ଛା ହେଲା ଟିକେ ଖଜୁରୀ ଖାଇବା ପାଇଁ। ଗଲୁ ଗଛ ପାଖକୁ, ଚଢ଼ିକିନା ବାଡ଼ି ଖଣ୍ଡେ ଧରିକିନା। ଭାଇ, ପୁରା ପାଚିକିନା ଖଜୁରୀ ଅଛି ଭାଇ। ତାକୁ ଆଗ ହଲେଇଲି ଗଛଟାକୁ ଚଢ଼ିକିନା, ଭାଇ, ପୁରା ସର ଭଳିଆ ତଳେ ପଡ଼ିଗଲା ଖଜୁରୀ। ଗୋଟେ ପଲିଥିନ୍ ଉଠେଇ ସାରିଛି, ତାକୁ ନେଇକିନା ଏବେ ରଖିକିନା ଗାଡ଼ିରେ ପୁଣି ଆଉ ଏବେ ଗୋଟେ ପଲିଥିନ୍ ଉଠେଇବୁ ସାଙ୍ଗମାନେ ଆରପଟ। ଭାଇ, ଇଏ ହେଉଛି ପ୍ରତ୍ୟେକ ବର୍ଷର ଯେକୌଣସି ଯେଉଁ ଯେଉଁ ସିଜିନ୍ରେ ଯେକୌଣସି ଫଳ ଆଉଛି ଭାଇ, ନିହାତି ଖାଇବା ଦରକାର। କିଛି ବି କିଛି ହେଲେ ଚାଖିବା ଦରକାର। ମଣିଷ ଜୀବନ କେତେ ଦିନ ଅଛି, କେତେ କେବେ ମରିଯିବା, ତାର ଠିକ୍ ଠିକଣା ନାହିଁ। ଆଉ ଦେଖ, ନୂଆ ଫଳ ଗୋଟେ ଭାଇ, ସମସ୍ତେ ଆମେ ବି ଯାଉଛୁ, ସାଙ୍ଗମାନେ ସବୁ ଖାଉଛୁ। ତୁମେ ବି ଭାଇ, ତୁମ ଗାଁରେ ଯଦି ଖଜୁରୀ ଗଛ କେଉଁଠି କି ଅଛି, ନିହାତି ତ ସମସ୍ତଙ୍କ ଗାଁରେ ଥିବ ଭାଇ, ଆଉ ନିହାତି ଯାଇକିନା ଟିକେ ଭାଇ ଦେଖିବେ, ଚାଖାଚଖି କରିବେ। ଆଉ ଆମ୍ବ ଟାଇମ୍ରେ ଆମ୍ବ, ଖଜୁରୀ ଟାଇମ୍ରେ ଖଜୁରୀ, ଯାହା ବି ଯେକୌଣସି ଯେଉଁ ସିଜିନ୍ରେ ଆସୁଛି ଫଳ, ନିହାତି ଭାଇ ଯାଇକିନା ଚାଖ। ଆଉ ଏବେ ତ ମୁଁ ଭଡ଼ା ଗୋଟେ ଆସିଥିଲି। ଏଇଟା ହେଉଛି ବେଣା ଗାଡ଼ି, ଏ ସରି, ଆମର ଇଏ ଆମର ମଝିକା ପଛପଟୁ, ମନ୍ଦିର ପଛପଟୁ ଏଇ ଯେଉଁ ଖଜୁରୀ ଗଛ। ଗାଡ଼ି ଠିଆ କରିକିନା ଗଲୁ, ଆଗ ଖଜୁରୀ ପାରିଲୁ, ତାପରେ ଧରିକିନା ଏବେ ଯିବୁ ଭଡ଼ା ଲୋଡ଼ ଲାଡ଼ କରିକିନା ଯିବୁ। ଆଉ କ'ଣ ସାଙ୍ଗମାନେ ବ୍ୟାଗ୍ଟେ ଲେଖା ତୋଳି ଦେଇଛନ୍ତି, ଉଠେଇ ଦେଇଛନ୍ତି। ମୁଇଁ ଗୋଟେ ପଲିଥିନ୍